ରିଲାଏନ୍ସ ଡିଜିଟାଲର ଫୋର୍ଥ ଷ୍ଟୋର ଭୁବନେଶ୍ୱରରେ ଆଜି ଓପନିଂ ହେଇଛି ଏବଂ ଆଗକୁ ଫେଷ୍ଟିଭାଲର ମାହୋଲ ଅଛି ସେଇଥିପାଇଁ କି ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଗ୍ୟାଜେଟ୍ସ ଆସିଛି ଇଲେକ୍ଟ୍ରୋନିକ୍ ଆପ୍ଲାଏନ୍ସେସ୍ ଆସିଛି ଆପଣ ସମସ୍ତେ ନିଜେ ସଜ ହେବା ସହିତ ଘରକୁ ବି ସଜେଇ ପାରିବେ ବହୁତ ସୁନ୍ଦର ସୁନ୍ଦର ଅଫର୍ସ ନେଇକି ଆସିଛନ୍ତି ଏବଂ ଫ୍ଲାଟ 15% 15,000 ଡିସ୍କାଉଣ୍ଟ ମଧ୍ୟ ଅଛି ଇଜି ଇଏମ୍ଆଇ ଅପ୍ସନ୍ସ ଅଛି ଫାଷ୍ଟେଷ୍ଟ ଡେଲିଭରି ଏବଂ ଫ୍ରି ଡେଲିଭରି ମଧ୍ୟ ଦେଉଛନ୍ତି ତ ପ୍ରବାବ୍ଲି ବାପୁଜୀ ନଗରରେ ଏଇଟା ହେଉଛି ସବୁଠୁ ଲାର୍ଜେଷ୍ଟ ଷ୍ଟୋର ତ ଆପଣ ସମସ୍ତେ ଆସିବେ ଆଉ ନିହାତି ଫେଷ୍ଟିଭାଲର ସପିଂ କରିକି ହିଁ ଯିବେ ମୁଁ ତ ବହୁତ କିଛି ଦେଖୁଛି ବଟ୍ ଆପଣମାନେ ଆସିବେ ବହୁତ ସାରା ୟୁଜ୍ଫୁଲ୍ ଆପ୍ଲାଏନ୍ସେସ୍ ଆସିଛି ନୂଆ ନୂଆ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଆସିଛି ମୋବାଇଲ୍ ଫୋନ୍ସରେ ଆପଣ ସମସ୍ତଙ୍କର ନିହାତି ବହୁତ ଲୋକଙ୍କର ସଉକ ଥାଏ ଏବଂ ସେଭଳି ବହୁତ ସାରା ନୂଆ ନୂଆ ଫୋନ୍ସ ମଧ୍ୟ ଆସିଛି ନିହାତି ଚେକ୍ କରିବେ ୟେସ୍ ରିଲାଏନ୍ସ ଡିଜିଟାଲ ମୋତେ ବହୁତ ଅଧିକ ଭଲ ପାଉଛନ୍ତି ଏବଂ ଆପଣ ସମସ୍ତେ ବି ରିଲାଏନ୍ସ ଡିଜିଟାଲକୁ ବହୁତ ଭଲ ପାଆନ୍ତି ଏଇଟା ଆମେ ସମସ୍ତେ ଜାଣିଛୁ ଆପଣମାନେ ମୋତେ ବି ଭଲ ପାଆନ୍ତି ସୋ ଇଟ୍ସ ଅ ସାଇକେଲ ଆପଣ ସମସ୍ତେ ଆସିକି ଏଇଠୁ ନିହାତି ସପିଂ କରିବେ ନମସ୍କାର ସୋ ଯେମିତି ଆପଣ ଜାଣିଛନ୍ତି ଏଇଟା ଆମର ଅଲରେଡ଼ି ଶିବାନୀ କହିଲେ ଆମର ଫୋର୍ଥ ଷ୍ଟୋର ଭୁବନେଶ୍ୱର ପାଇଁ ଆଣ୍ଡ ଟ୍ୱିନ୍ ସିଟିରେ କଟକ ଭୁବନେଶ୍ୱର ଏଇଟା ଆମର ସେଭେନ୍ଥ ଷ୍ଟୋର ଆଉ ରିଲାଏନ୍ସ ଡିଜିଟାଲ ଆମେ ବିଗତ 14 ବର୍ଷ ଧରି ଭୁବନେଶ୍ୱରରେ ଅପରେସନରେ ଅଛୁ ଆଣ୍ଡ ସକ୍ସେସଫୁଲି ଆମ ଷ୍ଟୋର ରହିଛି ଅଲରେଡ଼ି 3 ଜାଗାରେ ତ ବାପୁଜୀ ନଗର ଭୁବନେଶ୍ୱରରେ ନୋନ୍ ଫର୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଆମର ଭୁବନେଶ୍ୱରଙ୍କ ଲୋକଙ୍କ ପାଇଁ ଏଇଟା ଗୋଟେ ଫେଭରେଟ୍ ଡେଷ୍ଟିନେସନ୍ ହେଇକି ରହିଛି ଆଣ୍ଡ ଆଜିକା ଡେଟ୍ରେ ଆମେ କହିପାରିବୁ କି ଆଜି ଭୁବନେଶ୍ୱରର ଯେଉଁ ଫେଭରେଟ୍ ଡେଷ୍ଟିନେସନ୍ ସେଇଠି ଆମେ ଆଜି ପ୍ରେଜେଣ୍ଟ ଅଛୁ ଆଣ୍ଡ ଏଇଟା ୱାନ୍ ଅଫ୍ ଦ ବିଗେଷ୍ଟ ଷ୍ଟୋର୍ସ ଆପଣମାନେ ଆସିକି ୱାଇଡେଷ୍ଟ ରେଞ୍ଜ ଅଫ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ୱାଇଡେଷ୍ଟ ରେଞ୍ଜ ଅଫ୍ ଗ୍ୟାଜେଟ୍ସ ଏକ୍ସପ୍ଲୋର କରିପାରିବେ ଏକ୍ସପିରିଏନ୍ସ କରିପାରିବେ ପ୍ଲସ୍ ଏବେ ଆମର ଦିୱାଲୀ ପାଇଁ ଫେଷ୍ଟିଭାଲ୍ ଅଫ୍ ଇଲେକ୍ଟ୍ରୋନିକ୍ସର ଅଫର୍ ବି ରହିଛି ଯେଉଁଥିରେ ଆପଣ ଇନ୍ଷ୍ଟାଣ୍ଟ ଅପ୍ ଟୁ 15,000 ଯାଏଁ ଡିସ୍କାଉଣ୍ଟ ପାଇପାରିବେ ଅନ୍ ଦ ଲିଡ଼ିଂ ବ୍ୟାଙ୍କ କାର୍ଡ଼ସ୍ ଆଣ୍ଡ ଅଫକୋର୍ସ ଆଜ୍ ୱି ପ୍ରମିସ୍ 365 ଡେ ସର୍ଭିସ୍ ଆମର ରହିଛି ସୋ ମୁଁ ରିକ୍ୱେଷ୍ଟ କରିବି ଭୁବନେଶ୍ୱରବାସୀଙ୍କୁ କି ଯଥାଶୀଘ୍ର ଷ୍ଟୋର୍କୁ ଆସନ୍ତୁ ଏ ଅଫର୍ ଆମର ଉପଲବ୍ଧ ରହିବ 3 ନଭେମ୍ବର ଯାକେ ତ ମୁଁ ଚାହିଁବି ଆସିକି କଷ୍ଟମର ମାନେ ଆସିକି ଲାଭ ଉଠାନ୍ତୁ ଅଫର୍ର ଆଉ ଷ୍ଟୋର୍ ନୂଆ ଷ୍ଟୋର୍କୁ ଡେଫିନେଟଲି ଭିଜିଟ୍ କରିକି ବହୁତ ସାରା ଏକ୍ସପିରିଏନ୍ସ ଏଇଠୁ ନିଅନ୍ତୁ ଯେମିତିକି ମୁଁ କହିଲି ଆପଣ ଏକ୍ସଟ୍ରା ଅଫର୍ ଆଜି 15,000 ଅପ୍ ଟୁ 15,000 ଡିସ୍କାଉଣ୍ଟ ପାଇପାରୁଛନ୍ତି ଯେଉଁଟାକି ମୁଁ କହିପାରିବି ୱାନ୍ ଅଫ୍ ଦ ବେଷ୍ଟ ଅଫର୍ସ ଆମର ଚାଲିଛି ଏବେ ଆଣ୍ଡ ପ୍ରାଇସ୍ ଆମର ବହୁତ ହି କମ୍ପିଟେଟିଭ୍ ଅଛି ଆମେ ଡେଫିନେଟଲି ଆମେ ପ୍ରାଇସ୍ର କମିଟମେଣ୍ଟ ବି ଦେଉଛୁ ଆଣ୍ଡ ତା ସହିତ ଆପଣମାନେ ଏକ୍ସପିରିଏନ୍ସ କରିପାରିବେ ବହୁତ ସାରା ଫାଇନାନ୍ସର ବିକଳ୍ପ ଯେଉଁଟାକି ଫାଇନାନ୍ସ ଅପ୍ସନ୍ ଆପଣଙ୍କୁ ୱିଦାଉଟ୍ ଏନି ଏକ୍ସଟ୍ରା କଷ୍ଟ ଆପଣ ଏଠି ପାଇପାରିବେ ଆଣ୍ଡ ଲାଇକ୍ ଶିବାନୀ ସେଟ୍ ଆମେ ୱି ପ୍ରମିସ୍ ଫାଷ୍ଟେଷ୍ଟ ଡେଲିଭରି ଅଲସୋ ଇନଷ୍ଟଲେସନ୍ ସୋ ମୁଁ ଚାହିଁବି ଆପଣ ଆସନ୍ତୁ ଆଣ୍ଡ ଅଫର୍ର ମାନେ ଲାଭ ଉଠାନ୍ତୁ